ଅନ୍ତଃରାଜ୍ୟ ଚୋରକୁ ଗିରଫ କରିଛି ରଣପୁର ଥାନା ପୋଲିସ। ଚଳିତ ମାସ 3 ତାରିଖ ରାତିରେ ରଣପୁର ଥାନା ଅନ୍ତର୍ଗତ କାଣ୍ଡପଡ଼ା ପଞ୍ଚାୟତ ଘରୁ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିଲା। ଚୋର ରାତିରେ ଚୋରି କରିବା ସମୟରେ ଗାଁ ଲୋକ ଜାଣିପାରିଥିଲେ, ତେବେ ଗାଁ ଲୋକ ଚୋରକୁ କାବୁ କଲାବେଳେ ଗୁଳି ଫୁଟାଇ ଭୟଭୀତ କରାଇ ସେମାନେ ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଚୋରମାନେ ବ୍ୟବହୃତ କରିଥିବା ଆଇ20 କାର୍ଟି ଦୁର୍ଘଟଣା ହେବାରୁ ଛାଡ଼ି ପଳାଇ ଯାଇଥିଲେ। ତେବେ କାଣ୍ଡପଡ଼ା ସରପଞ୍ଚଙ୍କ ଅଭିଯୋଗ କ୍ରମେ ରଣପୁର ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ପୋଲିସ ଖବର ପାଇଥିଲା ପୁରୀ ଜିଲ୍ଲା ବାସଲି ସାହି ଥାନା ମଣିଶ୍ୱର ବଗିଚାରେ ଚୋରମାନେ ଆଡ଼ା କରିଛନ୍ତି। ସେହି ସ୍ଥାନରେ ପୋଲିସ ଚଢ଼ାଉ କରି 3 ଚୋରକୁ ଧରିଥିଲେ। ତେବେ ଚୋରମାନେ ହେଲେ ବିହାରର ରଞ୍ଜନ କୁମାର, ବାଙ୍କୀ ଥାନା ଅଞ୍ଚଳର ପିଣ୍ଟୁ ସ୍ୱାଇଁ ଓ ଅଶୋକ ବାଳିକୁ ଗିରଫ କରାଯାଇଥିଲା। ତେବେ ମୁଖ୍ୟ ଆସାମୀ ସୁଶାନ୍ତ ପାତ୍ର ଫେରାର ଅଛି। ଚୋରମାନେ ବନ୍ଦ ଘରକୁ ଟାର୍ଗେଟ କରୁଥିଲେ। ସେମାନଙ୍କଠାରୁ ଏକ ବନ୍ଧୁକ, 14 ରାଉଣ୍ଡ ଗୁଳି, କଟର ମେସିନ, ଇନ୍ଭର୍ଟର, ଏଲ୍ଇଡି ପ୍ରଭୃତି ଜବତ ହୋଇଛି। ତେବେ ସରଙ୍କୁଳ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି। ଆପଣମାନେ ସବୁ ଜାଣିଛନ୍ତି ଯେ ରଣପୁର ଥାନା ଅଣ୍ଡରରେ ଏବଂ ନୟାଗଡ଼ ଜିଲ୍ଲା ଭିତରେ ଅଧିକାଂଶ ଜାଗାରେ ପଞ୍ଚାୟତଙ୍କର ସଟର ଭାଙ୍ଗି ସେଥିରୁ ତାର ଏଲ୍ଇଡି, ଟିଭି, ବ୍ୟାଟେରୀ, ଇନ୍ଭର୍ଟର ଏସବୁ ଗୁଡ଼ାକ ଚୋରି ହେଉଥିଲା। ତା ଭିତରେ ଘର ଗୁଡ଼ାକ ମଧ୍ୟ ତାଲା ଭାଙ୍ଗି ଚୋରି ହେଉଥିଲା। ସେ ଲାଇଟ୍ରେ ଆମର ମଧ୍ୟ କେସ୍ ହେଇଛି। ଗତ 3/6/2024 ରାତି 2 ବେଳେ ଏମିତି ଗୋଟେ ଘଟଣା କରୁଥିଲେ କାଣ୍ଡପଡ଼ା ଜିପିରେ, ଏବଂ ସେ କାଣ୍ଡପଡ଼ା ଜିପିର ତା ଅଫିସ ଘର ଭାଙ୍ଗିକି ତାର ଏଲ୍ଇଡି, ଟିଭି, ଇନ୍ଭର୍ଟର, ବ୍ୟାଟେରୀ ଏବଂ ଅନ୍ୟାନ୍ୟ ଉପକରଣ କାର୍ରେ ଆସିକି ଗୋଟେ ଆଇ20 କାର୍ରେ ଆସି ଦୁର୍ବୃତ୍ତମାନେ ଚୋରି କରୁଥିଲେ। ଚୋରି କରିକି କାର୍ ଲୋଡ୍ କରିକି ଯେତେବେଳେ ସେମାନେ ପଳେଇ ଯାଉଥିଲେ ସେହି ସମୟରେ ସେମାନେ ଗାଁବାଲା ଦେଖିଲା ପରେ ତାଙ୍କୁ ଅଟକାଇଥିଲେ, ଯାହାଫଳରେ କି ତାଙ୍କ କାର୍ଟାକୁ ଆଉ ସେ ନେଇପାରିଲେନି, ବ୍ୟାକ୍ କଲାବେଳକୁ ପଲଟି ଯାଇଥିଲେ। ସେଥିରେ ଥିବା ଚୋରମାନେଙ୍କ ଭିତରୁ ସେମାନେ ଫେରା ହେଉଥିଲେ। ଜଣେ ସେଥିରୁ ବନ୍ଧୁକ ଦେଖି ଗୁଳି କରିବ ବୋଲି ଗାଁକୁ ଯେତେବେଳେ ଦେଖେଇଲା ସେତେବେଳେ ସେମାନେ ଗାଁବାଲା ତାକୁ ଧରିପାରିଲେନି, ସେମାନେ ସେଠୁ ଫେରାର ହେଇଥିଲା। ମାତ୍ର ସେଠି ଯେଉଁ କାର୍ଟାକୁ ଜବତ କରାହେଇଥିଲା ସେଇ ଲାଇଟ୍ରେ ଆମର କାଣ୍ଡପଡ଼ା ସରପଞ୍ଚ ଗୋଟେ କେସ୍ ରୁଜୁ କରିଥିଲେ ଥାନାରେ। ଆମର ସହିତ 211 କେସ୍ 457/380/25 ଆର୍ମସ୍ ଆକ୍ଟରେ ଗୋଟେ କେସ୍ ଆମେ ରୁଜୁ କରିକି ଆମ ତରଫରୁ ଏଇଟା ତଦନ୍ତ ଚାଲିଥିଲା। ଏହି ତଦନ୍ତରେ ଏସ୍ପି ସାହେବଙ୍କର ନିର୍ଦ୍ଦେଶନ ଆମ ସ୍କ୍ୱାଡ଼ ଗଠନ ହୋଇଥିଲା। ସେ ସ୍କ୍ୱାଡ଼ରେ ଆଇଏସି ରହିଥିଲେ, ଆଡ଼ିସନାଲ୍ ଆଇଏସି ରହିଥିଲେ, ମୁଁ ମଧ୍ୟ ରହିଥିଲି, ଆଉ ଜିଲ୍ଲାର ଅନ୍ୟାନ୍ୟ ଅଫିସର ମଧ୍ୟ ଥିଲେ। ଏ ସବୁ ଯେଉଁମାନେ ଫେରାର ହେଇଥିଲା ସେମାନଙ୍କର ବିଭିନ୍ନ ଜାଗାରେ ସେ କାର୍ର ଡିଟେଲ୍ସ ନେଇକି ଆମେ ଚଢ଼ଉ କରିଥିଲୁ, ଏବଂ ସେଇଟା ଜଣାପଡ଼ିଲା ପୁରୀରେ ସେ ମଣି ମହାସ୍ୱର ବଗିଚା ବୋଲି ଗୋଟେ ଅଛି ବାସିଲି ସାହି ଏରିଆରେ, ସେ କନ୍ଷ୍ଟ୍ରକ୍ସନ୍ ୱାର୍କରେ ସେମାନେ ସବୁ ଏକାଠି ହେଉଥିଲେ ଏବଂ ସେମାନେ ସେଇଠୁ ଅପରେସନ୍ କରୁଥିଲେ। ରେଗୁଲାର ଆସିକି ସେଇ ଜାଗାରେ କାର୍ ଆସିକି ଆମର ରାତିରେ ଏଇସବୁ ଚୋରି କରୁଥିଲେ। ଆକ୍ୟୁଜ୍ ମାନେ ଯେଉଁଗୁଡ଼ାକ ଆମର ପ୍ରଥମେ ସେ ଯେଉଁ ଧରା ହେଲା ସେଥିରୁ ଗୋଟେ ପିଙ୍କୁଆ ବୋଲି ଗୋଟେ ଧରିଲା, ପିଙ୍କୁଆ ଯେଉଁଟା ଶଙ୍କର ସ୍ୱାଇଁ ବୋଲି ସେ ବାଙ୍କି ଏରିଆର ଗ୍ରାମଚଣ୍ଡି, ସେଠୁ ସେ ଲିଡ୍ କଲା ପୁରୀକି, ପୁରୀରେ ତାପରେ ସେଠି ରହୁଛି କାଳିଆ ଅଶୋକ ବାଙ୍କି ବୋଲି ଗୋଟେ ଆକ୍ୟୁଜ୍ ଅଛି, ତାକୁ ମଧ୍ୟ ସେଠି ଆପରେଣ୍ଟ କରାହେଲା। ତା ସହିତ ଗୋଟେ ବିହାର ସେ ରତନ କୁମାର ବୋଲି ସେ ବିହାର ଲୋକ ସେ ତାକୁ ମଧ୍ୟ ଆପରେଣ୍ଟ କରା ବର୍ତ୍ତମାନ ଏଥିରେ ମେନ୍ ଆକ୍ୟୁଜ୍ ଯିଏ ବନ୍ଧୁକ ଦେଖେଇଥିଲା ସେ ଯେଉଁ ରତନ କୁମାର ତାକୁ ଆପରେଣ୍ଟ କରାହେଇଛି, ଏବଂ ତାଠାରୁ ବନ୍ଧୁକ ଆଉ ଗୁଳି ସବୁ ସିଜ୍ କରାହେଇଛି। ବଣ୍ଟି ଏବେ ଗିରଫ ହେଇଛି, ବଣ୍ଟି ଫେରାର ଅଛି। ବଣ୍ଟି ଆଉ ରଣପୁର ପାଖାପାଖି ଥାନାରେ କେଉଁଠି ଏମିତି କେସ୍ କରିଛି ଅଛି କି ଥାନାରେ? ବଣ୍ଟି ଏଇ ଯେଉଁ ଆମେ ଇନ୍ଭେଷ୍ଟିଗେସନ୍ ପ୍ରୋସେସ୍ରେ ଯାହା ଜଣାପଡ଼ୁଛି, ବଣ୍ଟି ହେଉଛି ଲିଡର, ସେ ରେଗୁଲାର ଏଇ 4-wheeler ଧରିକି ଆସିକି ଆମର ରଣପୁର ଏବଂ ନୟାଗଡ଼ ଏରିଆରେ ଚୋରି ରେଗୁଲାର କରୁଛନ୍ତି। କିଛି ଇନ୍ଭେଷ୍ଟିଗେସନ୍ କରାଗଲାଣି, କେତେଟା କେସ୍ ଅଛି କ'ଣ ନାଁରେ? ଏବେ ଆମେ ତାର ତଦନ୍ତ ସାପେକ୍ଷ ଏଇ ସବୁ ଗୁଡ଼ାକ ଆମ କେସ୍ କେଉଁଠି କରୁଛି ତାଙ୍କର ଡିଟେଲ୍ ଇଏଟା ସିଡିଆର୍ ଦେଖିକି ଆମେ, ଆଉ କାଲି ଆରେଷ୍ଟ କଲା ପରେ
ପୁରୀରେ ଆମର ଏଇସବୁ ଜିନିଷ ଯାକ ରିକଭର ହେଇଛି। ତା ଭିତରେ ହାଉସ୍ ବ୍ରେକିଂ ଇମ୍ପ୍ଲିମେଣ୍ଟେସନ ଯେଉଁଥିରେ କି ସେମାନେ ଅପରେଟିଭ ତାଲା ମାନୁଥିଲେ ସେଇଟା ଗୋଟେ ସୁଯୋଗ ହେଇଛି। ରଣପୁର ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।